ভাবরে ভাবরে ভাগবত। ওম নমো ভগবতে বাসুদেবায়, ওম নমো ভগবতে গুরুদেবায়, ওম নমো ভগবতে শিশু অনন্তায়। মন্নাথ শ্রীজগন্নাথ মদ্গুরু শ্রীজগদ্গুরু মদাত্মা সর্বভূতাত্মা তস্মৈ শ্রীগুরবে। কৃষ্ণায় বাসুদেবায় দেবকী নন্দনায় চ নন্দগোপকুমারায় গোবিন্দায় নমো নমঃ। নম পঙ্কজনাভায় নম পঙ্কজমালিনী নম পঙ্কজনেত্রায় নমস্তে পঙ্কজায়। বিপদ সন্তু না সস্ব তত্র তত্র জগত গুরু ভবতো দর্শনম যত স্যাত অপূর্ণ ভবদর্শন শান্তি দর্শন গুরু দর্শন প্রেমময় মূর্তি শ্রী কঞ্জপদ শান্তি দর্শন গুরু দর্শন প্রেমময় মূর্তি শ্রী কঞ্জপদ শান্তি দর্শন গুরু দর্শন প্রেমময় মূর্তি শ্রী কঞ্জপদ শান্তি দর্শন গুরু দর্শন প্রেমময় মূর্তি শ্রী কঞ্জপদ। প্রিয় সজ্জন, আমি কতবেলে পিতা মাতা বন্ধু সখা এমানুকু আমি আপনার করুছে, সেইভাবে ভাবরে আম জীবনরে আম গুরু হি আম পাই মধ্যে অত্যন্ত জন্ম জন্মান্তর আপনার। আজির সমাজরে আপন লক্ষ্য করুথবে অনেক পিতা মাতা মানে নিজের পিলামানুকু সেমানে চাহুছন্তি কিভাবে মো পুয়টি মো ঝিয়টি উত্তম মনিষটিয়ে হব। সেই উত্তম মনিষ করাইবাকু হেলে তাঙ্কু আগ উত্তম লক্ষ্য পৌঁছা, তাঙ্কু বুঝাও স্নেহ মমতা প্রেম দেই তাঙ্কু বুঝাও, বারম্বার বুঝেকি কুহ তোমার কর্তব্য হলা তুমি সমাজের সেবা করিব। আজি বি আপন মানে দেখিবে যে মানে বি পাঠ পড়িলে, যে মানে বি মানে অধিক পাঠ পড়িলে সেমানে দেশ ছাড়িকি কেমিতি যাবে সেই কথা আগে চিন্তা করছেন, কাহিঁকি না টঙ্কা পাই, টঙ্কার আবশ্যকতা আছে ইয়া সত্য। কিন্তু যে মাটিরে আমি বড় হয়েছে, যে মাটির সুরক্ষা আমি করুছে, এইপাই এ কথা কুচি। অনেক কিছু গাঁরে অনেক অনেক যার পরিচালনার যার কথারে গাঁরে শান্তি প্রতিষ্ঠা হুয়ে, আউ কিছু লোক কথারে গাঁর অশান্তি প্রতিষ্ঠা হুয়ে। কলে গোপাল ভাই কোণ কহিব, গাঁর অবস্থার অবস্থা নাই, গাঁ নষ্ট হয়ে গেল, বহুত এজুকেটেড বহুত পাঠ পড়িছেন। মু তাঙ্কু গোটিয়ে ছোট কথাটা কহিলি, দেখ তুম ভি জ্ঞানী
ତୁମ ଭଳି ପାଠ ପଢ଼ୁଆ ପିଲାମାନେ ଯଦି ସହରମାନଙ୍କରେ ରହିଲେ, ସବୁ ଯେତେ ପାଠ ଭଲ ପାଠ ପଢ଼ିଲେ ସମସ୍ତେ ସହରକୁ ପଳେଇଲେ କି ଦେଶ ବିଦେଶ ବାହାରକୁ ପଳେଇଲେ, ଗାଁରେ ତାହେଲେ କେଉଁମାନେ ରହିଲେ? ଯେଉଁମାନେ ରହିଲେ ତୁମେ ତାଙ୍କୁ ଦୋଷ ଦେବାଟା ଭୁଲ, କାହିଁକି ନା ସେ ଗାଁକୁ ବଞ୍ଚେଇକି ରଖିଛନ୍ତି, ଗାଁର ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି, ଏବଂ ଗାଁରେ କିଭଳି ସବୁ କଥା ସମ୍ଭବ ତାକୁ ମଧ୍ୟ ବଞ୍ଚେଇକି ରଖିଛନ୍ତି। ଏଠି କହିବାର ଉଦ୍ଦେଶ୍ୟ ଯେ ଆମର ଯୁବପିଢ଼ିମାନେ ଆମେ ଯେତେ ପାଠ ପଢ଼ୁ ଆମେ ପ୍ରଚେଷ୍ଟା କରିବା, ଆମେ କଳ କୌଶଳରେ ସତ ପ୍ରଚେଷ୍ଟାରେ ଆମ ନିଜ ଗାଁକୁ କେମିତି ଆମେ ସୁଧାରିବା। ଯିଏ ସୁଧୁରୁ ନଥିବା ଲୋକ ତାଙ୍କୁ ଆମେ ଆପଣ ଯେତେ ଚାହିଁଲେ ମଧ୍ୟ ସୁଧାରି ପାରିବେ ନାହିଁ, କିନ୍ତୁ ଆପଣ ଆପଣଙ୍କ ଗାଁ ପାଇଁ ଯେତିକି କର୍ତ୍ତବ୍ୟ ତାହା କରିବେ, ଯିଏ ଯେଉଁଠି ରହିଥାଉ ନା କାହିଁକି। ବାବା ଗୋଟେ ସୁନ୍ଦର ଭାବରେ ଗୀତଟିଏ ଲେଖିଥିଲେ, ଆମରି ଗାଁ ଛୋଟିଆ ନା ଅଳପ ତାର କାୟା। ଏଇ ଅଳପ କାୟା ଭିତରେ ଛୋଟିଆ ଗାଁଟି ପ୍ରତିଷ୍ଠା ହେଇଛି ପ୍ରତିଟି ଗାଁ। ଆଉ ଯେଉଁ ଗାଁର ଉନ୍ନତି ଥାଏ, ଗ୍ରାମ ଦେବତୀଙ୍କର ମନ୍ଦିର, ଭାଗବତ ଟୁଙ୍ଗି, ଏଭଳି ଅନେକ କିଛି ଥାଏ। ଧର୍ମ ବଞ୍ଚିବା ପାଇଁ ହେଲେ ଗ୍ରାମାଞ୍ଚଳରୁ ଧର୍ମ ବଞ୍ଚିବ, ଦେଶର ରାଜନୀତି ବଞ୍ଚିବା ପାଇଁ ହେଲେ ଗ୍ରାମାଞ୍ଚଳରୁ ହିଁ ବଞ୍ଚିବ। ଆପଣ ଦେଖନ୍ତୁ ଭୋଟ କେଉଁଠୁ ଅଧିକ ମାନିନି, ଗ୍ରାମାଞ୍ଚଳରେ ଦିଅନ୍ତି। ଆମେ ଗଣତନ୍ତ୍ର ଶାସନ କାହିଁକି କରୁଛେ ଗ୍ରାମାଞ୍ଚଳରୁ ଅଧିକ ଜଣେଇବା ଯେ ଆମେ ଗଣତନ୍ତ୍ର, ଆମେ କାହିଁକି ଗଣତନ୍ତ୍ରରେ ଆମେ କ'ଣ ପାଇଁ ଭୋଟ ଦେଉଛେ ଏତେବେଳେ ପର୍ଯ୍ୟନ୍ତ ଆମେ ଜାଣିନୁ। ଜାଣିଥିଲେ ସେତେବେଳେ ରାଜା ରାଜୁଳାମାନେ ଜାଣିଥିଲେ, ପ୍ରଜାମାନେ ଜାଣିଥିଲେ ଦେଶ ପ୍ରତି ତାଙ୍କର ବହୁତ ଭଲ ପାଇବା ଥିଲା। ତ ସେଇଥିପାଇଁ ଦିନେ ଜଣେ ଗାଁର ଯୁବକ ସହରକୁ ଯାଇଥିଲା ପାଠ ପଢ଼ିବା ପାଇଁ। ସହରରେ ପାଠ ପଢ଼ିଲା, ବହୁତ ବଡ଼ ମଣିଷ ହେଲା, ଗାଁ କଥା ଭୁଲିଗଲା। ଗାଁ କଥା ଯେତେବେଳେ ଭୁଲିଗଲା ସେଇ ଯୁବକ ଜଣକ, ଦିନେ ସେଇ ଗାଁରୁ ତା ବାପା ଯାଇଥାନ୍ତି ତାକୁ ଦେଖା କରିବା ପାଇଁ। ବହୁତ ବଡ଼ ଅଫିସର ହେଇଯାଇଛି, କଲେକ୍ଟର ହେଇଯାଇଛନ୍ତି। ଯେତେବେଳେ ସେ ଗେଟ୍ ପାଖରେ ଛିଡ଼ା ହେଇଥାଏ ଏବଂ କହୁଥାଏ ଯେ ଏଠି ଯିଏ ବଡ଼ ଅଫିସର ଅଛନ୍ତି, ଯିଏ କଲେକ୍ଟର ଅଛନ୍ତି, ମୁଁ ତାଙ୍କର ବାପା। ଏଠି ବାପାଙ୍କୁ ଅନୁମତି ମିଳିଲା, ବାପା ଭିତରକୁ ଗଲେ, ପୁଅ ପାଖରେ ଛିଡ଼ା ହେଲେ। ପୁଅ ଜଣକ କ'ଣ କରୁଥାନ୍ତି, କଲେକ୍ଟର ହେଇଥାନ୍ତି, କହିଲେ ତୋ ବୋଉ ଏ ପାଇଁ ତୋ ପାଇଁ ପଠେଇଛି, ଦେଲେ, ଖାଇଲେ ପିଇଲେ। ପୁଅଟି ଯେତେବେଳେ ଫେରି ଯାଉଥାଏ ବାପଟି କିଛି କହିଲାନି, ବାପ ମଧ୍ୟ ତା ବାଟରେ ଚାଲିଲା। କିନ୍ତୁ ପୁଅଟି ସେଇ ସମୟରେ କହୁଥାଏ, ବାପା ମୋ ଗାଁର ଖବର କ'ଣ? ବାପା ସେ ସମୟରେ ଗୋଟିଏ କଥା କହିଥିଲେ, ଯଦି ତୁମେମାନେ ପାଠ ପଢ଼ି ଯଦି ଗ୍ରାମାଞ୍ଚଳକୁ କେବଳ ଏସି ଘର ଭିତରେ ରହିକି ଖାତା କଲମରେ ଲେଖିଦେଲେ ଯେ ଗ୍ରାମାଞ୍ଚଳରେ ବିକାଶ ହେଇଯିବ ତାହା ନୁହଁ, ଗ୍ରାମାଞ୍ଚଳର ବିକାଶ ହେବା ପାଇଁ ହେଲେ ତୁମେ ନିଜେ ଗାଁକୁ ଯାଅ, ଗାଁର ବିକାଶର କଥା ଚିନ୍ତନ କର। ଏବେ ପର୍ଯ୍ୟନ୍ତ ମୁଁ ସେଇ ବିଲକୁ ଯାଉଛି, କାରଣ ତୁମେ ଯେତେ ବଡ଼ ଅଫିସର ହେଇଥାଅ ତୁମକୁ ଖାଦ୍ୟର ଆବଶ୍ୟକତା ରହିଛି, ମାନେ ଚାଷର ଆବଶ୍ୟକତା ରହିଛି। ଚାଷ ତ ଗାଁରେ ହୁଏ, ସହରରେ ହୁଏନି। ଜଣେ ପିତା ତାଙ୍କ ପୁତ୍ରକୁ ଏଇ ଉତ୍ତମ ଶିକ୍ଷା ଟିକକ ଦେଲେ, ଏଠି କହିବାର ଉଦ୍ଦେଶ୍ୟ ରହୁଛି କି ଯେ ଆଜିର ସମାଜ ଭିତରେ ଆଜିର ବାପା ମାନେ, ଆଜିର ମା ମାନେ
ପୁଅମାନଙ୍କୁ କହୁଛନ୍ତି ଯେ ତତେ ମୁଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇଛି, ତୁ 15 ଲକ୍ଷ ଟଙ୍କା ରୋଜଗାର କର। ହଁ, ଆପଣ ଖର୍ଚ୍ଚ କରିଛନ୍ତି ଆ ସତ୍ୟ, କିନ୍ତୁ ଆପଣ ତାଙ୍କ ମନ ଭିତରେ ସେଇ କଥା ଆଗ ବରନ୍ତୁ। ଟଙ୍କା ସହିତ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ତୋର ଆବଶ୍ୟକତା ଅଛି ଯେଉଁ ଅର୍ଥ ଖରି ଯେତେ ପାଠ ପଢ଼ା ଯାଇଥିଲା, ଯେମିତି ତୋର କର୍ମ ଅନ୍ୟର ସେବା ପାଇଁ ଲାଗିବ। ଇଏ ସିନା ମୁଁ ସିନା କହିଦେଲି ସିନା କଥାଟା ସେବା ପାଇଁ ଲାଗିବ। ଇଏ ବର୍ତ୍ତମାନ ଯେମିତି ରାଜନୀତି ଘଟଣା ଯେମିତି ଏମିତି ହେଇଯାଉଛି ଯେ ଗୋଟେ ସାଧାରଣ ମଣିଷଟାକୁ ମଧ୍ୟ ସେ ତା ଭିତରେ ରାଜନୀତିରେ ଭସେଇ ଦେବେ। ସେଇଥିପାଇଁ କୁହାଯାଇଛି ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ିବ ବୋଲେ, ସେବା କରିବ ପୁଣି ବୁଦ୍ଧି ବିଚାରି କରିବ। ଇଏ ସବୁ କଥା ଆପଣମାନଙ୍କୁ କହୁଛି, ଆପଣମାନେ ପୁଣି ଭାବିବେ ଯେ ଏମିତି କରିଦେଲେ କ'ଣ ଏମିତି ହେଇଯିବ ନା, ତାଙ୍କୁ ମଧ୍ୟ ଯେମିତି ଗୋଟିଏ ମେଡ଼ିସିନ ଖାଇବା ପାଇଁ ହେଲେ ଆଉ ଗୋଟେ ମେଡ଼ିସିନ ସାଇଡ଼୍ରେ ଦିଆଯିବ, କାଳେ ପେଟ ଗ୍ୟାସ୍ ହେଇଯିବ, ଇଏ ବର୍ତ୍ତମାନ ସେଇଆ ହେଇଗଲାଣି। ତେଣୁକରି ସବୁଆଡ଼କୁ ଲକ୍ଷ୍ୟ କରିକି ପ୍ରତିଟି ପିତାମାତା ତାଙ୍କର ପୁତ୍ର ତାଙ୍କର କନ୍ୟାମାନଙ୍କୁ ସେହି କଥା କୁହନ୍ତୁ। ଏବଂ ଏଠି ମଧ୍ୟ ଭଗବାନ ନିଜେ ଅବତାର ଧାରଣ କରୁଛନ୍ତି, ଅବତାର ହେଇକି ଆସିଛନ୍ତି ଏ ସାରା ସଂସାରକୁ ଏବଂ କହୁଛନ୍ତି କ'ଣ, ସମୁଦ୍ରେ ତୀରେ କୁଶ ପଡ଼ି କପୋଳେ ବେନି କର ଯୋଡ଼ି, ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣେ ମନ ଧରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଆଜି ସେଇ ସମୟ ଆସିଗଲା ନିଜର ପରିବାର ନିଜର ଆତ୍ମସ୍ୱଜନକୁ ନେଇକି ସିଏ ଆଜି ଚାଲି ଆସିଥିଲେ, ଦେଖିଲେ ଆଉ ସମୟ ନାହିଁ। ଏଥର ସେଇ 7 ଦିନ ସପ୍ତର୍ଷି ଋଷି 7 ଦିନ ପରେ ସପ୍ତର୍ଷି ଋଷିମାନଙ୍କୁ ସାଙ୍ଗରେ ଧରି ତମ ନିଜର କୁଟୁମ୍ବକୁ ସାଙ୍ଗରେ ଧରି ଏବଂ ବୀଜ ତା ସହିତ ଔଷଧ ଏକୁ ସାଙ୍ଗରେ ଧରି ତମେ ଯିବ। କେଉଁଠି ଯିବ? ସମୁଦ୍ର କୂଳକୁ ଯିବ। କାହିଁକି ନା ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ରାତ୍ର ମେଘ ସଙ୍ଗେ ମିଳି ପ୍ରଚଣ୍ଡ ପ୍ରକାଶ ବିଜୁଳି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଘୋର ସବଦେ ଜଳ ରାଶି ହସ୍ତିଶୁ ପ୍ରାୟ ବରସି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ସମୁଦ୍ର ଉଛୁଳିଲା ବେଗେ ପ୍ରଚଣ୍ଡ ବାତ ଘୋର ଯୋଗେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଗୋବିନ୍ଦ ଆଜ୍ଞା ପରମାଣି ନାବ ମିଳିଲା ତତକ୍ଷଣେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଋଷି ଶୂନ୍ୟ ମାର୍ଗୁ ଆସି ରାଜା ସହିତ ନାବେ ବସି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏଠି ଆମକୁ ବୁଝିବାର ଅଛି, ଏଠି ଗୋଟେ କଥା ଆପଣମାନଙ୍କୁ ମଧ୍ୟ କହିବି, ଏ କଥା ଆମର ଯୁବପିଢ଼ିମାନେ ପ୍ରଶ୍ନ ଉଠାଇ ପାରିବେ, କହିବେ ଯେ ଗୋପାଳ ଭାଇ ଯେ ଆମେ ଜାଣିବା ପାଇଁ ଚାହୁଁଛୁ, ଗୋଟେ ପ୍ରଳୟ ଆସିଲା, ରାଜା ତାଙ୍କର କୁଟୁମ୍ବକୁ ଧରିକି ପଳାଇ ଆସିଲେ, କ'ଣ କୁଟୁମ୍ବଙ୍କ ପଛେ ପଛେ ଆଉ କ'ଣ କେହି ଆସିପାରିଲେ ନାହିଁ? ଆପଣମାନେ ଭଲ ଭାବରେ ବିଚାର କରନ୍ତୁ, ରାଜା ଆସିଲେ ତାଙ୍କ କୁଟୁମ୍ବ ଆସିଲେ, ଏତେ ବଡ଼ ଗୋଟେ ପ୍ରଳୟ ଆସିଲା, ଆଜି ଯେମିତି ଶ୍ରୀଲଙ୍କାରେ ଗୋଟିଏ ମାନଙ୍କ ଅର୍ଥ ସଙ୍କଟ ପଡ଼ିଗଲା, ସେଠି କ'ଣ ହେଲା ଆପଣମାନେ ଦେଖିଲେ? ରାଷ୍ଟ୍ରପତିଙ୍କ ପାଇଁ ଏମିତି ହେଲା, ଯେମିତି ସମସ୍ତେ ରାଷ୍ଟ୍ରପତି ଭବନକୁ ପଶିଗଲେ, ସେଠି ରାଷ୍ଟ୍ରପତି କୁଆଡ଼େ ଖସିକି ପଳେଇଲେ, ସେଠି ଆପଣମାନେ ଜାଣିଲେ କ'ଣ ହେଲା? ଏମିତିଆ ହେଇଛି ଖସିକି ଜଣେ ପଳେଇବେ ଧରିପାରିବେନି, ଧରିଲେ କେମିତି? ନା ଏଇ ସୁଡ଼ଙ୍ଗ ବାଟେ ଦିଆହେଇଛି ନା ଏମିତି ଧରିକି, ଜାଣିଲେ ଧରିଲେ ସେ କଥା ଅଲଗା। କିନ୍ତୁ ମୋର ଟିକେ କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ରାଜା ଯିବେ ତାଙ୍କ ସହିତ ତାଙ୍କ କୁଟୁମ୍ବ ଯିବେ, ଏତେ ବଡ଼ ପ୍ରଳୟ ଆସୁଛି, ଏତେ ବଡ଼ ବାତ୍ୟା ପବନ ଆସିବ, ଆଉ କେହି ଜାଣିପାରିବେ ନା?
ଏ କଥାର ତତ୍ତ୍ୱକୁ ବୁଝିବାର ଅଛି। ଏଠି ରାଜା କ'ଣ କରନ୍ତି ପ୍ରତିଦିନ ନା ତ୍ରିସନ୍ଧ୍ୟା କରନ୍ତି, ରାଜା କ'ଣ କରନ୍ତି ନା ଦାନ କରନ୍ତି, ରାଜା କ'ଣ କରନ୍ତି ନା ପରର ଉପକାର କରନ୍ତି, ରାଜା କ'ଣ କରନ୍ତି ନା ସେବା କରନ୍ତି। ଛୋଟିଆ ମାଛଟିକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆଣିଥିଲେ, ସେ କ'ଣ ଜାଣିଥିଲେ ଭଗବାନ ବୋଲି, କିନ୍ତୁ ସେ ଜାଣିଛନ୍ତି ଗୋଟିଏ କଥା, ଈଶ୍ୱର ସର୍ବଭୂତାନାମ ହୃଦେ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ ଈଶ୍ୱର ସବୁ ଭୂତରେ ଅଛି, ଏକଥା ରାଜା ଜାଣିଛନ୍ତି। ତେଣୁ ଏଠି ଆସିଲା ଆଉ ଗୋଟିଏ କଥା, ଏ ସଂସାର ଭିତରେ ଯିଏ ଗୋବିନ୍ଦଙ୍କର ଭଜନ କୀର୍ତ୍ତନ କରେ, ପରର ଉପକାର କରେ, ତାକୁ ଭଗବାନ କ'ଣ କରନ୍ତି ନା ସ୍ୱତନ୍ତ୍ର ନାବ ପଠାନ୍ତି। ଟି କ'ଣ କହିଲେ ନା ସମୁଦ୍ର ଉଛୁଳିଲା ବେଗେ ଘୋର ପ୍ରଚଣ୍ଡ ବାତ ଯୋଗେ, ଯେତେବେଳେ ସମୁଦ୍ର ଉଛୁଳିଲା କ'ଣ ହେଲା ନା ସେତେବେଳେ ଦେଖିଲେ ସର୍ବ ଔଷଧି ରାଜାର ସତେକ ସମୃଦ୍ଧି, ଗୋବିନ୍ଦ ଆଜ୍ଞା ପରମାଣେ ନାବ ମିଳିଲା ତତ୍କ୍ଷଣ, ଗୋବିନ୍ଦଙ୍କର ଆଜ୍ଞାରେ ତାଙ୍କ ପାଖରେ ନାବ ପହଞ୍ଚିଗଲା। ଏ ପ୍ରିୟ ସଜ୍ଜନ, ଏଠି ଗୋଟେ ଆମର କଥା ବିଚାର କରିବା, ଏଠି ଆମ ପାଇଁ, ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ଜୀବନ ପାଇଁ, ଆମେ ଯଦି ପରର ଉପକାର କରିଥିବା, ସମାଜର କଲ୍ୟାଣ କରିଥିବା ଏବଂ ଗୋବିନ୍ଦଙ୍କୁ ଆଶ୍ରୟ ନେଇଥିବା, ଗୁରୁ ଗୋବିନ୍ଦଙ୍କୁ ଯେଉଁମାନେ ଆଶ୍ରୟ ନେଇଛନ୍ତି, ଏ ସଂସାର ସମୁଦ୍ରରେ ଯେତେବେଳେ ବୁଡ଼ିଯିବ ସେତେବେଳେ ସେ ନାବ ପଠେଇବେ। କେଉଁ ନାବ? ଯେଉଁ ନାବ ଦ୍ୱାରା ଆମେ ପାରି ହେବା। ହେ ହେ ନାଉରୀ ବର ଭବ ନଦୀ ପାରି କର, ବାବାଙ୍କର ଏକ ସ୍ୱତନ୍ତ୍ର ଗୀତ। ହେ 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 ନାଉରୀ ବର ଭବ ନଦୀ ପାରି କର, ହେ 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 ନାଉରୀ ବର ଭବ ନଦୀ ପାରି କର। ଏଠି ଆମେ ଜାଣିଲେ କ'ଣ ନା ଭବ ନଦୀରୁ ପାର କରିବେ କିଏ ନା ଭଗବାନ ପାର କରିବେ। ସେ କେମିତି ପାର କରିବେ ନା ଯଦି ଆମେ ତାଙ୍କର ଶରଣାଗତ ହେଇଥିବା, ହେ ହେ ନାଉରୀ ବର ଭବ ନଦୀ ପାରି କର, ଏଇ ଭବ ନଦୀରୁ ପାର କରିବା ପାଇଁ ସେ କ'ଣ କରୁଛନ୍ତି ନା ନିଜେ ସେ ନାବ ପଠାଉଛନ୍ତି। ଏଠି କ'ଣ କହୁଛନ୍ତି, କେମିତି ତମେ ଯିବ? ଯଦି ତମେ ଉତ୍ତମ ହେଇଥିବ ତାହେଲେ ତୁମର କୁଟୁମ୍ବକୁ ତମେ ଉତ୍ତମ ଭାବରେ ଗଢ଼ିଥିବ, ତେଣୁ ତୁମ ସାଙ୍ଗରେ କେଉଁମାନେ ଯିବେ? ତୁମ ସହଯୋଗୀ, ତୁମକୁ ଯେଉଁମାନେ ସହଯୋଗ କରନ୍ତି, ତୁମ ସହିତ ଯିଏ ସଙ୍ଗ ଥାନ୍ତି, ସତସଙ୍ଗ ମାନେ ସାଧୁ ସଙ୍ଗ ଯେଉଁମାନେ ଥାନ୍ତି, ସେଇମାନେ ହିଁ ଭବ ନଦୀରେ ବୁଡ଼ିଲା ବେଳେ କେହି ବୁଡ଼ିବେନି, ସେ ମଧ୍ୟ ଅନ୍ୟମାନଙ୍କୁ ଉଦ୍ଧାର କରିପାରିବେ। ଭାଗବତ କହୁଛନ୍ତି, ଆଉ ଓଲନ୍ତି ତୁମ୍ଭେ ଭାଗ୍ୟବନ୍ତ ଶଙ୍କଠୁ ରଖି ରୁଆ ମନ୍ତ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ଏବେ ଆମ୍ଭର ବୋଲ କର ଏନାବେ ବିଷ୍ଣୁଙ୍କୁ ସୁମର, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ତୋହର ଭାବେ ସେ ମାଧବ ଆମ୍ଭଙ୍କୁ ସଙ୍କଟୁ ତାରିବ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହେମନ୍ତ ଋଷିଙ୍କ ବଚନେ ରାଜା ବସିଲା ବିଷ୍ଣୁ ଧ୍ୟାନେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ତକ୍ଷଣେ ପ୍ରଭୁ ନର ହରି ମିଳିଲେ ବିନ ରୂପ ଧରି, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଦେଖନ୍ତୁ ଏଠି ମାନେ ଭଗବାନ ନିଜେ ମୀନ ରୂପ ଧାରଣ କରିଛନ୍ତି, ସିଏ ଆସି କେତେବେଳେ ପହଞ୍ଚିଲେ ନା ଋଷିମାନେ କରୁଛୁ, ଋଷିମାନେ କହୁଛନ୍ତି କହିଲେ ଦେଖେ ତୁ ତୋ ପ୍ରଭୁଙ୍କୁ ଡାକେ, ତୋ ପ୍ରଭୁ ତୁ ମାନେ ଧ୍ୟାନସ୍ଥ ହେଇକି ତୁ ପ୍ରଭୁଙ୍କୁ ଡାକେ, ତୋ ପ୍ରଭୁ ହିଁ ଆସିବେ। ଋଷିମାନେ କହୁଛନ୍ତି ଆମକୁ ତୁମେ ରକ୍ଷା କଲ, ଦେଖନ୍ତୁ ରାଜ୍ୟରେ ରାଜା ଉତ୍ତମ ହେଲେ ସେମାନେ ମଧ୍ୟ ସାଧୁଙ୍କୁ ରକ୍ଷା କରନ୍ତି। ଏଠି ଚିନ୍ତା କରନ୍ତୁ, ରାଜା ଉତ୍ତମ ହେଇଥିବାରୁ ସାଧୁଙ୍କୁ ରକ୍ଷା କରିଛନ୍ତି, ମୁନି ଋଷିମାନଙ୍କୁ ରକ୍ଷା କରିଛନ୍ତି, ସେଇ ତାଙ୍କରି ଡାକ ମୁନି ଋଷିମାନେ ମାନେ ଦେଖନ୍ତୁ ମାନେ ଏଠି ଭଗବାନ କହୁଛନ୍ତି ମୁଁ କେବଳ ମୁନି ଋଷିମାନଙ୍କ କଥା ଶୁଣିନି, ରାଜାମାନଙ୍କ କଥା ଶୁଣୁଛି, ସଂସାରୀମାନଙ୍କ କଥା ଶୁଣୁଛି।
ये घोरा संकट तरणे शरण गलु तो चरणे गोविंद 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 पदुगड़ुछी मकर ये जो घोर संकट रो समय आसीगला ए संकट समय कौन हला ए संकट समय रे सुखदेव कहुचनी राजा परीक्षित हेमंत भाव दंडधारी चिते अनेक तुति करी गोविंद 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 मधुगड़ुछी मकरंद प्रभु नारायणकर प्रभु स्वयं नारायणकर मत्स्यवतारे प्रभुंकर चरण कोण प्रभुंक चरण काले माने से डंगाटी बड़ डंगा ताकु काले दौड़ी रे से बड़ दौड़ी पड़ी जा ताकु बांधिले कोउतरे ना माछर सिंह गो माछ ता देखियो तार बड़ सिंह भारताय बड़ बड़ माछ देखियो सर सिंह भारितला अपने आइतो से सिंह को काले कोजो जे सिंहर काले बांधि देले सिंह कोण ना सिउ जे प्रभुंकर पाद प्रभुंक चरण होउची सिंह माने प्रभुंक चरण रे बांधिक नेले माने सी कोजनी चरण कौन ना जो पाद बाटे देखिए जो बाटे देखिए चलती माने यार अर्थ प्रभु जो पथर चलुचनी से पथर चलु पथर देखेदे यही बाटर देखिए तुम्हें जीव यही बाटर दे गले तुम्हें उत्तम लक्ष्य पहुँची पार तापरे कौन है प्रभु देखे दौंती ए ज्ञान तोहर जीवन मनुक मधे धन्य गोविंद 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 राधे राधे मकरंद हे मोर मीन अवतार ध्यान रहिब तो अंतर गोविंद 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 पदुगड़ुछी मकरंद अष्टम स्कंदे चरित अमृत रसमय गीत गोविंद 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 पदुगड़ुछी मकरंद ये मंत कही भगवान तक्षण हेले अंतर्धान गोविंद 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 पदुगड़ुछी मकरंद प्रभु तांकर निज रूप को देखेदेले भक्त आगरे से मीन रूप हो पार से मत्स्य माने कच्छप रूप हो पारती अनेक रूप हो पारती बोली देखेदेले आमको मध्य बुझाप पड़ो जे एथरु ए कथा आम कथा को आम भाविबा जे रंगे चंगी आम बहुत कथा कह कि ना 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 कथ को भावरे कह भावरे बुझा प्रेम मजिबा से कथा नई पारे हेबनी से कौन कहते सुजने शुण एक चिते संसारु तरी बजे मंते गोविंद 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 मधुगड़ुछी मकरंद खंडीब से सदृगति सुजन एणे करमती गोविंद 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 मधुगड़ुछी मकरंद सुजने हे सुजन जो मैंने शुणुंटे देखते आम के धन्य भागवत कह सुजने शुण एक चित्ते सुजने एक चित्ते तुम्हें शुण संसारु तरब जेमते संसारु केमी तरब से ही तरिका से बटेदेले खंडीब से सदुर्गति सुजन एणे करमती गोविंद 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 पदुगड़ुछी मकरंद बोलई विप्र जगन्नाथ भाषा प्रबंधे भागवत गोविंद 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 पदुगड़ुछी मकरंद हे सुजन तुम्हें एक चित्तर शुण कौन हो प्रभुंकर लीला सुखदेव कहते मो प्रभु कौन लीला कर देख हे परीक्षित एटी भक्त परिगीत विनम्रतार सहित भक्त मानंकर भक्त नामित भागवत भक्त पाई भागवत भक्त पाई भगवान एवं भक्त पाई भगवान ए संसार को आसी राजा परिगीत पचार मत आउ भगवान कथा कहतु पुणी आम भी से प्रभुंर कथा कहवा केत आसंता का सका छटिकारे भावरे भागवत समय क्या अपेक्षा करूनी कथा चली कथा से भावरे प्रभु भावरे आम कही चल आनंद गाय उठा भजमन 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 भजु थारे भागवत कथा सुंडे गाई मुंडे बोली
थारे व्यथा तुंडे गाई मुंडे बोली हरु थारे व्यथा भज मन भज मन भज मन भज मन भजु थारे भागवत कथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा भावरे भावरे भागवता।